ହଟିଲା 5G। ସମସ୍ତ ସରକାରୀ କାର୍ଯ୍ୟାଳୟରୁ 5G ବୋର୍ଡ ହଟାଇବା ପାଇଁ ନିର୍ଦ୍ଦେଶ ଦେଲେ ସୂଚନା ଓ ଲୋକସମ୍ପର୍କ ବିଭାଗ ସଚିବ। ଆଗାମୀ 5 ଦିନରେ ଘଡ଼ଘଡ଼ି ସହ ବର୍ଷା, ମୌସୁମୀ ଅଗ୍ରସରକୁ ନେଇ ପାଗ ଅନୁକୂଳ ବୋଲି ସୂଚନା ଦେଲେ ପାଣିପାଗ ବିଭାଗ। ସାରା ରାଜ୍ୟରେ CBI ପକ୍ଷରୁ ବଡ଼ ଧରଣର ରେଡ୍, ଗ୍ରାମୀଣ ଡାକ ସେବକ ପରୀକ୍ଷାରେ ସାର୍ଟିଫିକେଟ୍ ଜାଲ ନେଇ ରେଡ୍ ଜାରି। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଭାବେ ଦାୟିତ୍ୱ ଗ୍ରହଣ କଲେ ଧର୍ମେନ୍ଦ୍ର ପ୍ରଧାନ, ମନ୍ତ୍ରାଳୟକୁ ଯାଇ ସମ୍ଭାଳିଲେ କାର୍ଯ୍ୟଭାର। ବଡ଼ ପ୍ରତିଶ୍ରୁତି ପୂରଣ କଲେ ନୂଆ ବିଜେପି ସରକାର, ସବୁ ପ୍ରତୀକ୍ଷାର ଅନ୍ତ ହେଲା ଆଉ ଖୋଲିଲା ମହାପ୍ରଭୁଙ୍କ ଶ୍ରୀମନ୍ଦିରର ଚାରିଦ୍ୱାର। ପ୍ରଧାନମନ୍ତ୍ରୀ କୃଷକ ଯୋଜନାର ଲାଭାର୍ଥୀଙ୍କ ଲାଗି ଆସିଲା ବଡ଼ ଖବର। ଦେଶର କୋଟି କୋଟି କୃଷକଙ୍କ ଖାତାରେ ଆଗାମୀ ସପ୍ତାହରେ 17ତମ କିସ୍ତି ପ୍ରଦାନ। ପ୍ରତିରକ୍ଷା ମନ୍ତ୍ରୀ ଭାବେ କାର୍ଯ୍ୟଭାର ସମ୍ଭାଳିଲେ ରାଜନାଥ ସିଂ, କହିଲେ ସୁରକ୍ଷା ବ୍ୟତୀତ କିପରି ଅର୍ଥବ୍ୟବସ୍ଥାରେ ଦେବେ ଯୋଗଦାନ। କଙ୍ଗୁରେ ବଡ଼ ଅଘଟଣ, ନଦୀରେ ଡଙ୍ଗା ବୁଡ଼ିଯିବାରୁ ପ୍ରାଣ ହରାଇଲେ 80ରୁ ଅଧିକ ଲୋକ। ଦିବ୍ୟା ଦେଶମୁଖ ବିଶ୍ୱ କନିଷ୍ଠ ବାଳିକା ଚେସ୍ ଚାମ୍ପିୟନସିପ୍ 2024 ଟାଇଟଲ ବିଜୟୀ ହୋଇଛନ୍ତି। ଘୁଞ୍ଚିଲା ଫିଲ୍ମ ପୁଷ୍ପା 2ର ରିଲିଜ୍ ଡେଟ୍। ଏହି ଚଳଚ୍ଚିତ୍ର ରିଲିଜ୍କୁ ଅପେକ୍ଷା କରିଥିବା ଦର୍ଶକମାନେ ଏହି ଖବର ଶୁଣି ଆଶ୍ଚର୍ଯ୍ୟ। जदि आपणको आम भिडियोटी भल लागिला तेबे आम चैनल को लाइक, शेयर और सब्सक्राइब करने को जमा भी भूलंतु नहीं।